ଚଳିତ ବର୍ଷ ହୋଲିରେ ସାରା ଦେଶରେ ହେବ 25,000 କୋଟି ଟଙ୍କାର ବ୍ୟବସାୟ। ବାଣିଜ୍ୟିକ ସଂଗଠନ କେଟ୍ କଲା ପୂର୍ବାନୁମାନ। ହିନ୍ଦୁ ପର୍ବପର୍ବାଣୀ ଗୁଡ଼ିକ କେବଳ ଆନନ୍ଦ ଉଲ୍ଲାସ ନୁହେଁ, ଦେଶର ଅର୍ଥନୀତିକୁ ମଧ୍ୟ ବଢ଼ାଇଥାନ୍ତି। ଭାରତ ଏକ ଉତ୍ସବ ପ୍ରିୟ ଦେଶ। ଭାରତରେ ପ୍ରତି ମାସରେ କିଛି ପର୍ବପର୍ବାଣୀ ପାଳନ କରାଯାଇଥାଏ। ହଜାର ହଜାର ବର୍ଷ ଧରି ଚାଲି ଆସୁଥିବା ଏହି ପର୍ବପର୍ବାଣୀଗୁଡ଼ିକ ଭାରତର ଲୋକମାନଙ୍କ ପାଇଁ କେବଳ ଆନନ୍ଦ ଉଲ୍ଲାସ ହିଁ ଆଣିନଥାନ୍ତି, ବରଂ ଏମାନେ ଦେଶର ଅର୍ଥନୀତିକୁ ମଧ୍ୟ ଶକ୍ତିଶାଳୀ କରିଥାନ୍ତି। ଏହି ସମୟରେ ଖୁବ୍ ବିକ୍ରିବଟା ହୁଏ ଓ ଏହାଦ୍ୱାରା ଦେଶର ଅର୍ଥନୀତି ମଧ୍ୟ ଆହୁରି ମଜବୁତ ହୋଇଥାଏ। ଯଦିଓ କିଛି ବାମପନ୍ଥୀ ଲିବେରାଲମାନେ ହିନ୍ଦୁ ପର୍ବପର୍ବାଣୀ ବିରୁଦ୍ଧରେ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ଅଭିଯାନ ଚଳାଇଥାନ୍ତି, ତେବେ ବାସ୍ତବିକତା ହେଲା ଯେ ହିନ୍ଦୁ ପର୍ବପର୍ବାଣୀ ଦେଶବାସୀଙ୍କ ମଧ୍ୟରେ ଆନନ୍ଦ ଉତ୍ସାହ ସହିତ ଦେଶର ଅର୍ଥନୀତିକୁ ଶକ୍ତିଶାଳୀ କରିଥାଏ। ବ୍ୟବସାୟୀମାନଙ୍କର ସଂଗଠନ କନଫେଡେରେସନ ଅଫ୍ ଅଲ୍ ଇଣ୍ଡିଆ ଟ୍ରେଡ୍ସ ହୋଲି ପର୍ବ ଉପଲକ୍ଷେ ଏକ ବଡ଼ ପୂର୍ବାନୁମାନ କରିଛି। କେଟ୍ କରିଥିବା ପୂର୍ବାନୁମାନ ଅନୁସାରେ ହୋଲି ପର୍ବରେ ସାରା ଦେଶରେ ଚଳିତ ବର୍ଷ ପାଖାପାଖି 25,000 କୋଟି ଟଙ୍କାର ବ୍ୟବସାୟ ହେବ। କେଟ୍ କରିଥିବା ତା'ର ପୂର୍ବାନୁମାନରେ କୁହାଯାଇଛି ଯେ ଗତବର୍ଷ ହୋଲିରେ ଯେତେ ମାତ୍ରାରେ ବ୍ୟବସାୟ ହୋଇଥିଲା, ଚଳିତ ବର୍ଷ ତା'ଠାରୁ 25% ଅଧିକ ବ୍ୟବସାୟ ହେବ। 2021 ତୁଳନାରେ 2022 ହୋଲିରେ 30% ଅଧିକ ବ୍ୟବସାୟ ହୋଇଥିଲା। ଏଠାରେ ମନେ ରଖିବାକୁ ପଡ଼ିବ ଯେ 2021 ବେଳକୁ ସାରା ଦେଶରେ କରୋନାର ପ୍ରକୋପ ଥିଲା। ଏବେ ସ୍ୱଦେଶୀ ଭ୍ୟାକ୍ସିନ୍ ଲଗାଯାଇଥିବା କାରଣରୁ କରୋନାର ପ୍ରକୋପ ପ୍ରାୟ ନାହିଁ। ଚଳିତ ବର୍ଷ ଦିଲ୍ଲୀରେ ହିଁ କେବଳ 1500 କୋଟି ଟଙ୍କାର ବ୍ୟବସାୟ ହେବ ବୋଲି ଆକଳନ କରାଯାଇଛି। ପୂର୍ବରୁ ଚୀନରୁ ହୋଲି ପାଇଁ ଅନେକ ସାମଗ୍ରୀ ଆସୁଥିଲା, ହେଲେ ଚଳିତ ବର୍ଷ ଏହା ଖୁବ୍ କମ୍ ହୋଇସାରିଛି। ପୂର୍ବରୁ ଚୀନରୁ ରଙ୍ଗଠାରୁ ଆରମ୍ଭ କରି ବେଲୁନ୍ ଓ ଖେଳନା ସବୁ ବହୁଳ ମାତ୍ରାରେ ଆସୁଥିଲା, ହେଲେ ଚଳିତ ଥର ଅଧିକାଂଶ ବ୍ୟବସାୟ ସ୍ୱଦେଶୀ ବସ୍ତୁରେ ହେବ। କେଟ୍ ପକ୍ଷରୁ କୁହାଯାଇଛି ଯେ ଚଳିତ ବର୍ଷ ଦେଶରେ ତିଆରି ହୋଇଥିବା ଅବିର, ଖେଳନା ବନ୍ଧୁକ, ରଙ୍ଗ ଓ ଅନ୍ୟ ସାମଗ୍ରୀ ଅଧିକାଂଶ ମାତ୍ରାରେ ବିକ୍ରି ହେଉଛି। ଏହା ବ୍ୟତୀତ ମିଠା, ଡ୍ରାଇଫ୍ରୁଟ୍ସ, ଗିଫ୍ଟ ଆଇଟମ୍, ଟେକ୍ସଟାଇଲ୍, ଫୁଲ, ଫଳ ଓ ପୂଜାପାଠ ସାମଗ୍ରୀ ଆଦି ବହୁଳ ଭାବେ ବିକ୍ରି ହେବ। କେବଳ ଦିଲ୍ଲୀରେ ହୋଲି ଅବସରରେ 3000 ସ୍ଥାନରେ ସାମୂହିକ ହୋଲି କାର୍ଯ୍ୟକ୍ରମ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।